ବିଜେଡି ଛାଡ଼ି ମିଶି ପାରନ୍ତି ପ୍ରସନ୍ନ ପାଟ୍ଟଶାଣୀ। ବିଜେପିରେ ସାମିଲ ହେବା ନେଇ ବଢ଼ିଲା ଚର୍ଚ୍ଚା। ବିଜେପିରେ ସାମିଲ ହୋଇପାରନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀ। ତାଙ୍କର ଦିଲ୍ଲୀ ଗସ୍ତ ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ଟିକେଟ୍ ନ ଦେଇ ଦଳ ତାଙ୍କ ଉପରେ ଭରସା କରିନଥିବାରୁ ଅସନ୍ତୁଷ୍ଟ ସେ ବିଜେଡି ସହ ଥିବା ଦୀର୍ଘ ଦିନର ସମ୍ପର୍କକୁ ତୁଟାଇ ପାରନ୍ତି ବୋଲି ଆଲୋଚନା ହେଉଛି। ପ୍ରସନ୍ନ ପାଟ୍ଟଶାଣୀ 5 ଥର ସାଂସଦ ଭାବେ ନିର୍ବାଚନ ଜିତି ସାରିଛନ୍ତି। 1998ରୁ 2019 ଯାଏଁ ସେ ଭୁବନେଶ୍ୱରର ସାଂସଦ ଭାବେ ବିଜୟୀ ହୋଇଥିଲେ। କିନ୍ତୁ 5 ଥର ବିଜୟୀ ହେବା ପରେ ବି 2019ରେ ଦଳ ତାଙ୍କ ଉପରେ ଭରସା ନ କରି ଅରୁପ ପଟ୍ଟନାୟକଙ୍କୁ ଭରସା କରି ତାଙ୍କୁ ଟିକେଟ୍ ଦେଇଥିଲା। ଅବଶ୍ୟ ଏଥିରେ ଅରୁପଙ୍କୁ ପରାଜୟ ମିଳିଥିଲା। 2024ରେ ମଧ୍ୟ ପ୍ରସନ୍ନଙ୍କୁ ଦଳରୁ ଟିକେଟ୍ ମିଳିନାହିଁ। ଏହା ବ୍ୟତୀତ ରାଜ୍ୟସଭା ପାଇଁ ତାଙ୍କ ମନରେ ଆଶା ଥିବାବେଳେ ଏଥିପାଇଁ ମଧ୍ୟ ତାଙ୍କୁ ସୁଯୋଗ ଦିଆଗଲା ନାହିଁ। ଏସବୁକୁ ନେଇ ସେ ଦଳ ଉପରେ ଅସନ୍ତୋଷ ଥିବା ଏବଂ ତାଙ୍କର ଦିଲ୍ଲୀ ଗସ୍ତ ପରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଯଦିଓ ଏଯାଏଁ ପ୍ରସଙ୍ଗରେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଜାଗର 24 ନ୍ୟୁଜ୍।